ଓଡ଼ିଆ ରୀତିକାବ୍ୟାନୁମୋଦି ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ବନ୍ଧୁଗଣ, ଆଜି ଆମେ ଓଡ଼ିଶାର ଘରେ ଘରେ ପରିଚିତ ଏଇ ଭକ୍ତକବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ପଞ୍ଚମ ଛାନ୍ଦ ଆଲୋଚନା କରିବା। ତତ୍ସମ୍ପର୍କରେ ମୁଁ ଟିକିଏ ସୂଚନାକ୍ରମେ ଆପଣମାନଙ୍କୁ ଅବଧାରଣା କରିଦେଉଛି ଯେ ଏହାର ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ବା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ପଞ୍ଚମ ଛାନ୍ଦର ଗୋପାଙ୍ଗନାମାନଙ୍କର କାରୁଣ୍ୟ ସମ୍ପର୍କରେ ଆଲୋକପାତ କରୁଥିଲେ ଯେ ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ବଳରାମଙ୍କ ସହିତ ଯାତ୍ରା କରୁଛନ୍ତି, ଅକ୍ରୂର ରଥରେ ବସେଇ ଦେଲେଣି, ପ୍ରଭୁ ରଥାରୂଢ଼ ହୋଇଗଲେଣି, ସେହିବେଳେ ଆଉ ଗୋପାଙ୍ଗନାମାନଙ୍କର ଯେଉଁ କ୍ଷୀଦୋକ୍ତି, ଯେଉଁ ଅସହାୟ ଅବସ୍ଥା, ଗୋପପୁରର ଯେଉଁ ଦୁର୍ଦ୍ଦଶା, ସେ ସମ୍ପର୍କରେ ମୁଁ ଆଲୋଚନା କରିଥିଲି ଏବଂ ସେହି ସମ୍ପର୍କରେ ଗୋଟିଏ ଗୋପୀ ପ୍ରେମଶୀଳା ନାମକ ଗୋଟିଏ ଗୋପୀ କହୁଥିଲା ଯେ ଆଉ ଏଇ ବସ୍ତ୍ରହରଣ ପ୍ରଭୃତି ସୂଚନାକ୍ରମେ ସେ କହିକିରି କାନ୍ଦି ପକାଉଥିଲା ଯେ ଆଉ ଆପଣ କାଲିଠାରୁ ଏସବୁ ଶୂନ୍ୟ ହୋଇଯିବ। ଯମୁନା ଜଳରେ ଆମେ ଯେତେବେଳେ ଗାଧେଇବୁ, ଆମର ଲୁଗାଗୁଡ଼ିକ କିଏ ନେଇକିରି କଦମ୍ବ ବନରେ ଆଉ ରଖିବ? ତେଣୁ ତୁମେ ତ ଚାଲିଯାଉଛ, ଆମକୁ ଛାଡ଼ି ଅସହାୟ କରିକିରି ଆମ ଜୀବନକୁ, ସତେ ଯେମିତି ପ୍ରାଣକୁ ତୁମେ ନେଇଯାଉଛ, ଭୂପାଙ୍ଗନାମାନଙ୍କୁ ଛାଡ଼ି ଯାଉନ ଯେ ଏହା ଆମର ଜୀବନ ବା ଆମ ପ୍ରାଣଟାକୁ ତୁମ ସାଙ୍ଗରେ ନେଇଯାଉଛ। ଏଇ ଯେଉଁ ପ୍ରକାର କରୁଣରସର ବର୍ଣ୍ଣନା, ଅତି ଚମତ୍କାର ବର୍ଣ୍ଣନା ମୁଁ କହିଥିଲି, ଅତି ଚମତ୍କାର ଶବ୍ଦ ବିନ୍ୟାସ ଆଉ ମଞ୍ଜୁଳ ଶବ୍ଦ, ମାଧୁର୍ଯ୍ୟ ବ୍ୟଞ୍ଜକ ଶବ୍ଦ ସଂଯୋଜନା କରି ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦଟି ବା ଗୋପାଙ୍ଗନାମାନଙ୍କର କ୍ଷୀଦୋକ୍ତି ବା କାରୁଣ୍ୟ ଆଉ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ, ୟା ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ଗୋପାଙ୍ଗନାମାନେ କହୁଛନ୍ତି, ଆସନ୍ତୁ ଶୁଣିବା। ନିଶାକାଳେ କେ ବାଇବ ବଂଶୀ, ବନେ ନେବ ଗୋପ ଶୁଭ୍ର କେଶୀ। ନିଶାକାଳେ କେ ବାଇବ ବଂଶୀ, ବନେ ନେବ ଗୋପ ଶୁଭ୍ର କେଶୀ। କାହା ସଙ୍ଗେ ରଙ୍ଗେ ରାସ ମଣ୍ଡଳେ, କାହା ସଙ୍ଗେ ରଙ୍ଗେ ରାସ ମଣ୍ଡଳେ। ପୁହାଇବୁ ଆମେ ବ୍ରହ୍ମ ନିଶୀ ହେ ମୋହନ। ଅତି ଚମତ୍କାର ବର୍ଣ୍ଣନା। କାହା ସାଙ୍ଗରେ? ଆଉ ନିଶା କାଳରେ ଆପଣ ଯେ ବଂଶୀବାଦନ କରୁଥିଲେ, ମୁଁ ସେ ସମ୍ପର୍କରେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଟିକିଏ ସେ ବଂଶୀ ଧ୍ୱନି ଉପରେ ମୁଁ ଆଲୋଚନା କରିଥିଲି। ଏଣୁ ସେ ନିଶା କାଳରେ ଯେତେବେଳେ ମୋହନ ବଂଶୀ ଆଉ ବୃନ୍ଦାବନରେ, ଯମୁନା ତୀର ବୃନ୍ଦାବନରେ ଯେତେବେଳେ ବଜାନ୍ତି, ସେ ମୋହନ ବଂଶୀ ଯେତେବେଳେ କାନରେ ଗୋପାଙ୍ଗନାମାନଙ୍କର ପଡ଼େ, ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଏ। କେବଳ ସେ ବଂଶୀ ଧ୍ୱନିକି ସେମାନେ କାନ ଡେରିକିରି ଶୁଣୁଥାନ୍ତି, ଆଉ ତାକୁ କାଲିଠାରୁ ଆଉ ଏସବୁ ଶୂନ୍ୟ ହୋଇଯିବ, ଆଉ କ'ଣ ହେବ? ନା ବନେ ନେବ କେହି ଶୁଭ୍ରକେଶୀ, ଶୁଭ୍ରକେଶୀ ଅର୍ଥାତ୍, ଶୁଭ୍ରକେଶୀ କହିଲେ ଧଳା କେଶ ତା ନୁହେଁ, ଶୁଭ୍ରକେଶୀ ଅର୍ଥାତ୍ ସୁନ୍ଦର କେଶ ବା ଉଜ୍ଜ୍ୱଳ କେଶ ବିଶିଷ୍ଟ ଗୋପାଙ୍ଗନାମାନଙ୍କୁ, ତରୁଣୀ ଗୋପାଙ୍ଗନାମାନଙ୍କୁ ବା ଯୁବତୀମାନଙ୍କୁ କିଏ ସେ ମୋହନ ବଂଶୀ ଦ୍ୱାରା ଡାକିଦେଲେ ଆଉ ସତେ ଯେମିତି ସମସ୍ତଙ୍କ ନାଁ ଧରିକିରି ସେ ବଂଶୀରେ ଡାକିଦିଅନ୍ତି। ତେଣୁ ସେଇ ସେଇ ଗୋପୀମାନେ ଘର ଛାଡ଼ିକିରି କାର୍ଯ୍ୟକଳାପ ସମସ୍ତ ଛାଡ଼ିକିରି ଯାଇ ବୃନ୍ଦାବନରେ ନିଶାର୍ଦ୍ଧରେ ମଧ୍ୟ ଯାଇ ସେଠି ଉପସ୍ଥିତ ହୋଇଯାଉଥିଲେ। ଏବଂ କାହା ସଙ୍ଗେ ରଙ୍ଗେ ରାସ ମଣ୍ଡଳେ, ଶରତ ରାସ, ବସନ୍ତ ରାସ, ଏଇଭଳି ଯେଉଁ ରାସ ମୁଁ କହିଥିଲି ଯେ ଭାଗବତର ଦଶମ ସ୍କନ୍ଧରେ ପାଞ୍ଚଟି ଅଧ୍ୟାୟ ରାସ ଅଧ୍ୟାୟ ବା ତାକୁ ରାସ ପଞ୍ଚାଧ୍ୟାୟ କୁହାଯାଏ, ସେଇଠି ଭଗବାନ ଶ୍ରୀକୃଷ୍ଣ ଜୀବ ବା ପରମ ଜୀବ ସହିତ ପରମାତ୍ମାର ମିଳନ ହୋଇଛି। ତେଣୁ ଗୋଟିଏ ଗୋପୀ କି ଗୋଟିଏ କୃଷ୍ଣ, ଯିଏ ଯାହା ଆଜ୍ଞା ଇଚ୍ଛା କରିଛି ସେ ଅନୁସାରେ ଭଗବାନ ତାକୁ ସେହି ପ୍ରକାର ଆନନ୍ଦ ଦେଇଛନ୍ତି। ସେଇଟା ହେଉଛି ପରମାନନ୍ଦ, ଦିବ୍ୟାନନ୍ଦ ବା ବ୍ରହ୍ମାନନ୍ଦ। ଆଉ ଆମର ଅଷ୍ଟାଙ୍ଗ ଯୁଗରେ ଯେମିତି ସମାଧିସ୍ଥ ଅବସ୍ଥାରେ ଋଷିମାନେ ପ୍ରାପ୍ତ ହୋଇଯାଆନ୍ତି, ଯୋଗୀ ଋଷି ମହର୍ଷି ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି, ସେଇଥିରେ ଯେମିତି ଆଉ ସମାଧିସ୍ଥ ଅବସ୍ଥାରେ ଯେଉଁ ପରମାନନ୍ଦ ବା ଦିବ୍ୟାନନ୍ଦ ଲାଭ କରନ୍ତି, ଗୋପାଙ୍ଗନାମାନେ ସେ ରାସ ସମୟରେ ସେଇ ଆନନ୍ଦ ପାଇଯାଉଥିଲେ। ସେଇ ଯେଉଁ ପ୍ରକାର ଭାବନା ତାଙ୍କ ମନରେ ଥିଲା ବା ଉଦ୍ରେକ ହୋଇକରି ରାସ ସ୍ଥଳୀରେ ପହଞ୍ଚୁଥିଲେ, ଭଗବାନ ତାକୁ ସେହି ପ୍ରକାର ଆଲିଙ୍ଗନ କରୁଥିଲେ। ତେଣୁ ଏଇ ଯେଉଁ ବ୍ରହ୍ମନିଶୀ ଏବଂ କେତେ ସମୟ ନା ଦୀର୍ଘ ସମୟ,
ବ୍ରହ୍ମନିଶି ବ୍ରହ୍ମାଙ୍କର ଗୋଟିଏ ଆମେ କହୁଛେ ବ୍ରହ୍ମାଙ୍କର ଗୋଟିଏ ରାତି ହେଲେ ଗୋଟିଏ କଳ୍ପ ବୋଲି ମଣିଷମାନଙ୍କର ଗୋଟିଏ କଳ୍ପ ବିତିଯାଏ ସହସ୍ର ଯୁଗ ସହସ୍ର ବର୍ଷ ତେଣୁ ଗୋଟିଏ ରାତି ହେଉଛି କଳ୍ପ ସେଥିପାଇଁ ବ୍ରହ୍ମନିଶି ବୋଲି ତାକୁ କହିଲେ ଆଉ ଆଉ କ'ଣ ହେଇଛି କାହା ଅଙ୍ଗେଲେ ପିଇବୁ ଚନ୍ଦନ ପିନ୍ଧାଇବୁ କାହାକୁ ବସନ ବନ କୁସୁମ ମାଳମାନ ଗୁନ୍ଥିଣ ବନ କୁସୁମ ମାଳମାନ ଗୁନ୍ଥିଣ କାହା କଣ୍ଠେ କରିବୁ ଭୂଷଣ ହେ ମୋହନ କାହା ସଙ୍ଗେ ରଙ୍ଗେ ରାସମଣ୍ଡଳରେ ତ ବୁଲିବୁ ବ୍ରହ୍ମନିଶି କଟେଇବୁ ଏବଂ ଆଉ କ'ଣ ହେଇଛି ନା କାହା ଅଙ୍ଗେ ଲେପିବୁ ଚନ୍ଦନ ଆଉ କାହା ଅଙ୍ଗରେ ସର୍ବାଙ୍ଗରେ କସ୍ତୁରୀ କଙ୍କମ ଚତୁଷମ ତାକୁ କୁହାଯାଏ କସ୍ତୁରୀ କୁଙ୍କୁମ ଚନ୍ଦନ ଇତ୍ୟାଦି ସୁବାସିତ ଚନ୍ଦନ ପ୍ରଭୃତି ସୁବାସିତ ଦ୍ରବ୍ୟ କାହା ଅଙ୍ଗରେ ଆଉ ଲେପନ କରିବୁ ବୁଲିଦେବୁ ଏବଂ ବନେ ପିନ୍ଧାଇବୁ କାହାକୁ ବସନ କାହାକୁ ସୁନ୍ଦର କରି ପୀତ ବସ୍ତ୍ରକୁ ପରିଧାନ କରି ଯେମିତି ପିନ୍ଧେଇ ଦେବା କଥା କାଛା କରିକିରି କାଛି କରିକିରି ତାକୁ ସୁନ୍ଦର କରି ଉପାଙ୍ଗନାମାନେ ତାକୁ ପିନ୍ଧେଇ ଦେଇପାରନ୍ତି ପିନ୍ଧେଇ ଦିଅନ୍ତି ଯେମିତି ଦେହକୁ ମାନିବ ଆଉ କ'ଣ ହେଇଛି ବନକୁସୁମରେ ବିଭିନ୍ନ ପ୍ରକାର ବଣରୁ ସବୁ ନାନା ଜାତି ଫୁଲ ତୋଳିକିରି ବନମାଳ ତାଙ୍କୁ ପରିଧାନ କରିଦିଅନ୍ତି ଇଏ କୁଞ୍ଜରେ ଯେତେବେଳେ ରାଧାଙ୍କ ସହିତ ବା ଗୋପାଙ୍ଗନାମାନଙ୍କ ସହିତ ରାସସ୍ଥଳୀରେ ସେ ଥାଆନ୍ତି ସେହିଭଳି ବନମାଳ ପରିଧାନ କରନ୍ତି ବନମାଳ ହେଉଛି କ'ଣ ନା କଣ୍ଠରୁ ପାଦ ପର୍ଯ୍ୟନ୍ତ ଲମ୍ବିଥିବା ମାଳାକୁ ବନମାଳ କୁହାଯାଏ ଆଉ ବନମାଳ କହିଲେ ଗୋଟେ ଏଡ଼ି ବକ୍ଷରେ ପଡ଼ୁଥିବା ମାଳ ନୁହେଁ ବନମାଳାର ପ୍ରକୃତ ତାତ୍ତ୍ୱିକ ଅର୍ଥ ହେଉଛି କଣ୍ଠରେ କଣ୍ଠରୁ ପାଦ ପର୍ଯ୍ୟନ୍ତ ଲମ୍ବିତ ମାଳା ବହୁ ପୁଷ୍ପରେ ନାନାବିଧ କୁସୁମରେ ଆଉ ସେ ସଜ୍ଜିତ ହୋଇକିରି ଗୁନ୍ଥା ହୋଇକିରି ସେ ମାଳାଟି ଶୋଭା ପାଉଥିଲେ ଆଉ କାଲି କାହା ପାଇଁ ଆଉ ମାଳା ଗୁନ୍ଥିବୁ ଫୁଲ ସବୁ ତା ବାଟେ ଥିବ ଆଉ କ'ଣ ହେଇଛି କାହା କଣ୍ଠେ କରିବୁ ଭୂଷଣ କାହା କଣ୍ଠରେ ସେ ବନମାଳା ଭୂଷଣ କରିବୁ ଆଉ କ'ଣ କରିବ ନା କାହା ଚୁଳରେ ଖଞ୍ଜିବୁ କିଆ କାହା ହିଆରେ ଭିଡ଼ିବୁ ହିଆ କାହା ଛାମୁରେ ଲାଜ ଲାଜ ହୋଇଣ ମହିଅ ନାଇଁ ହୋଇବୁ ଠିଆ ହେ ମୋହନ କି ଚମତ୍କାର ବର୍ଣ୍ଣନା କି ମାଧୁର୍ଯ୍ୟ ବ୍ୟଞ୍ଜକ ଶବ୍ଦ ଏବଂ ଗୋପୀ ଭକ୍ତିର ଯେଉଁ ପ୍ରେମ ଭକ୍ତିର ରସ ଏଠି ସତେ ଯେମିତି ରସର ଝରଣା ସ୍ଫୁରି ଯାଉଛି ଏଠି ଯେମିତି ରସାଳ ରସିକ ଦୀନକୃଷ୍ଣ କବି ଲେଖିଛନ୍ତି ରସାଳ ରସ ଇଏ ରସକଲ୍ଲୋଳ କାବ୍ୟ ନୁହଁ ଯେ ରସର କଲ୍ଲୋଳ ବୋଇଲେ ଝରଣା ସେମିତି ଅନୁରୂପ ଭାବରେ ଭକ୍ତଚରଣ ଦାସ ମଧ୍ୟ ଏଇ ମଥୁରାମଙ୍ଗଳ କାବ୍ୟରେ ଗୋପାଙ୍ଗନାମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସମର୍ପିତ ଆତ୍ମା ସମର୍ପିତ ପ୍ରେମ ଭାବ ଆଉ ସେଇଟା ଏଇଠି ମଧ୍ୟ ଝରଣା ଭଳି ଝରିଯାଉଛି କେମିତି ନା କାହାକୁ ବସନ ପିନ୍ଧାଇବୁ ଏବଂ କାହାକୁ ଚନ୍ଦନ ଲେପିବୁ ଏସବୁ ତ କଥା କହିଲେ କିନ୍ତୁ ଯେତେବେଳେ ଦେଖନ୍ତୁ ୟା ପରେ ଯେଉଁ ପଦଟି କହୁଛନ୍ତି କାହା ଚୁଳରେ ଖଞ୍ଜିବୁ କିଆ କାହାକୁ ବସନ ତ ପିନ୍ଧେଇ ଦେବୁ ବନମାଳ ତ ପିନ୍ଧେଇ ଦେବୁ ଏବଂ ତୁମ ଗଭାରେ ବା ଯୋଡ଼ାରେ କିଆ ଫୁଲ ଖୁସି ଦେବୁ ଏକରେ ମୟୂର ଚନ୍ଦ୍ରିକା ତ ସିଏ ପରିଧାନ କରିଛନ୍ତି ସେଠି ମଧ୍ୟ ଋତୁ ଅନୁସାରେ ଋତୁ ଫୁଲ ସବୁ କିଆ ଫୁଲ ଗୁଡ଼ିକ ବର୍ଷା ଋତୁର ସେ କିଆ ଜଗନ୍ନାଥ ଯେମିତି ବେଶ ହୁଅନ୍ତି ସୁନାରେ ସବୁ ଯେଉଁ ସୁନା ବେଶ ହୁଅନ୍ତି ଯେତେବେଳେ ସେଠି ଠିଆ କିଆ ସବୁ ଲଗେଇଥାନ୍ତି ବିଭିନ୍ନ ପ୍ରକାର ଏମିତି ଠିଆ ମକୁଟ ତାଙ୍କର ଯେଉଁ ଥାଏ ତାକୁ ଠିଆ କିଆ ବୋଲି କୁହାଯାଏ ତେଣୁ ସେଇଭଳି କିଆ ଫୁଲ କାହାକୁ ଆଉ ଲଗେଇଦେବୁ ଆମେ ଆଉ କ'ଣ କରିବୁ ନା କାହା ହିଆରେ ଭିଡ଼ିବୁ ହିଆ କାହାର ଛାତିରେ ଆମେ ଛାତି ଅର୍ଥାତ୍ ବାହୁ ପାଶରେ କାହାକୁ ଆଲିଙ୍ଗନ କରିବୁ ବାହୁ ଭିଡ଼ିବୁ ଭିଡ଼ି ଧରିବୁ ଦୃଢ଼ ଭାବରେ ବନ୍ଧନ କରିକିରି ଆମେ ରଖିବୁ ଆଉ ଆଉ କାଲିଠୁ ଏସବୁ ମଧ୍ୟ ଶୂନ୍ୟ ଆମ ପାଇଁ ଶୂନ୍ୟ ଏସବୁ ଆଉ ଦୁଷ୍ପ୍ରାପ୍ୟ ହେଇଯିବ କାହା ଛାମୁରେ ଲାଜ ଲାଜ ହୋଇଣ ମହିଅ ନାହିଁ ହୋଇବୁ ଠିଆ ପୂର୍ବବର୍ତ୍ତୀ ପର୍ଦ୍ଦରେ ରାସଲୀଳାରେ ଯେତେବେଳେ ଗୋପାଙ୍ଗନାମାନେ ମିଳିତ ହେଇଛନ୍ତି ସେଠି ଆଉ ଲାଜ ନାହିଁ ଆଜ୍ଞା ଯେତେବେଳେ ରାସରସରେ ମଜି ଯାଇଛନ୍ତି ରାସରସରେ ସେଠି ଆଉ ଲାଜ ନାହିଁ କୌଣସି ଗୋପୀ ମନରେ କାହିଁକିନା କାମ ଭାବ ଥିଲେ ଲାଜ ଆଉ କାମ ବିକାର ନଥିଲେ କାମ ବାସନା ନଥିଲେ ଲାଜ ଆସିବ କାହିଁକି ତେଣୁ ସେଠି ହେଉଛି ଜୀବର ପରମାତ୍ମା ସଙ୍ଗେ ମିଳନ ଏଠି ଯେଉଁ କହୁଛନ୍ତି ହିଆକୁ ହିଆ ମିଶେଇବୁ ଆଉ ଏଇଟା ଦୁଇଭୁଜ ବେଣୁବାଦନକାରୀ ଦୁଇଭୁଜ ବା ଦୁଇଟି ହାତରେ ଯିଏ ଗୋପଲୀଳା କରିଛନ୍ତି ଦୁଇଭୁଜ କୃଷ୍ଣ ସେଇ କଥାଟି କହୁଛନ୍ତି
ବେଣୁବାଦନ କରୁଛ, କିଆ ଫୁଲ ଟିକେ ମଣ୍ଡି ଦେବୁ, ଆଉ ଲାଜ ଲାଜ ହେଇକିରି ଆମେ ଅଳ୍ପ ଈଶତ ଲାଜ ଲାଜ ହେଇକିରି ମହିକି ଅନାଇକିରି ଠିଆ ହେବୁ, ଏ ଆପଣଙ୍କୁ ଦେଖିଦେବା ମାତ୍ରେ ଆମେ ଲଜ୍ଜିତ ନିଜେ ସତେ ଯେମିତି ଶର୍ମରେ ବା ଶରମରେ ଝାଉଁଳି ପଡ଼ନ୍ତି, ତେଣୁ ଲାଜକୁଳି ଲତା ଭଳି ଝାଉଁଳି ଯାଇକିରି ମହିକି ବା ତଳକୁ ଅନେଇକିରି ଠିଆ ହୋଇଥାନ୍ତି। ଅତି ଲାଜ ହୋଇଗଲେ ସ୍ତ୍ରୀ ଲୋକମାନେ ଟିକେ ତଳକୁ ଅନେଇକିରି ମୁହଁକୁ ଯାଇପାରନ୍ତିନି ସଳଖି ହେଇକିରି। ଏସବୁ ଯେଉଁ ଅବସ୍ଥା ଗୋପାଙ୍ଗନାମାନଙ୍କର ଏଗୁଡ଼ିକ ସମସ୍ତ ଅବସ୍ଥା ଗୁଡ଼ିକ ଆଗରୁ ଅନୁଭୂତ ହୋଇଛି, ତେଣୁ ଅନୁଭୂତ ଅବସ୍ଥାର ଦୂରବସ୍ଥା କାଲି ଘଟିବ କାଲିଠାରୁ। ସେଗୁଡ଼ିକ ମନେ ପକାଇକିରି ଗୋପାଙ୍ଗନାମାନେ ଆଖିରୁ ଆଜ୍ଞା ଲୁହ ହୋଇଯାଉଛି, ଝର ଝର ହେଇକିରି କାନ୍ଦୁଛନ୍ତି, ବାକ୍ ସ୍ଫୁର୍ତ୍ତି ହେଉନି, ଆଉ ସତେ ଯେମିତି କଥା ଅଧା ତୁଣ୍ଡରେ ରହିଛି ଅଧା ଆସୁଛି, ଏଇଭଳି ଅବସ୍ଥା ବର୍ଣ୍ଣନା କରାଇ। ଆଉ କ'ଣ ହେଇଛି, କାହା ନାମେ ଗାଉଥିବୁ ଗୀତ, କାହା ସଙ୍ଗରେ ଖେଳିବୁ ଜୁତ, କାହାକୁ ଦ୍ୱାର ବନ୍ଧ ଧରି ଅଳପ, କାହାକୁ ଦ୍ୱାର ବନ୍ଧ ଧରି ଅଳପ, ହସି ଚାହିଁବୁ କହତ ସତ ହି ମୋହନ। କାହା ନାମରେ ଆଉ ଗୀତ ଗାଇବୁ ଆଜ୍ଞା, ପୁଣି ଗୋପାଙ୍ଗନାମାନେ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ପଢ଼ାଉଛନ୍ତି ନା, ତେଣୁ ତାଙ୍କ ମନରେ ଯାହା ସବୁ ଅଛି ସତେ ଯେମିତି ଆମେ କହିଲା ଭଳିଆ ମୋ ହୃଦୟରେ ଏବଂ ମନରେ ଯାହା ଅଛି ସବୁଯାକ ଯେମିତି ଗଳଗଳ ହୋଇକିରି ବାହାରି ଯାଉଛି, ସେମିତି ଗୋପାଙ୍ଗନାମାନଙ୍କର ହୃଦୟରୁ ଏ କଥା, ହୃଦୟର ବାର୍ତ୍ତା ଇଏ, ହୃଦୟର ଭାଷା ଇଏ, ପ୍ରାଣର ଭାଷା। ତେଣୁ କାହା ନାମେ ଆଉ ଗୀତ ଗାଇବୁ, କାହା ସଙ୍ଗରେ ଜୁତ ବା ଜୁଆ ଖେଳିବୁ, କଉଡ଼ି ଖେଳିବୁ, ଏବଂ କାହାକୁ ଦ୍ୱାରବନ୍ଧ ଧରି ଅଳପ ହସି ଚାହିଁବୁ କହ। ଆଉ ଗୋଧୂଳି ସମୟରେ ଯେତେବେଳେ ଗାଈ ବାଛୁରୀ ଧରିକିରି ବଣରୁ ଗୋପାଳ ବାଳକମାନଙ୍କ ସାଙ୍ଗରେ ତୁମେ ଆସ, ସେତେବେଳେ ପ୍ରତ୍ୟେକ ଗୋପୀ ପିଣ୍ଡାର ଦ୍ୱାରବନ୍ଧକୁ ଧରିକିରି ବା ଦ୍ୱାରବନ୍ଧକୁ ଧରିକିରି ସମସ୍ତେ ଠିଆ ହୋଇକିରି ଗୋପୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁ ରହନ୍ତି। ସନ୍ଧ୍ୟା ସମୟର ଦୃଶ୍ୟ ଏସବୁ କାଲିଠୁ ହେବ ଆଉ ମିଳିବନି। ଯମୁନା ତୀର ଯିବା ବନ୍ଦ ହୋଇଯିବ, ବଂଶୀ ଧ୍ୱନି ଶୁଣିବା ବନ୍ଦ ହୋଇଯିବ, ଆଲିଙ୍ଗନ ପରସ୍ପର ଦୃଢ଼ ଆଲିଙ୍ଗନ କରିବା, ରାସରସରେ ନିମଜ୍ଜିତ ହେବା, ଗୀତ ଗାନ କରିବା ବୃନ୍ଦାବନରେ କୁଞ୍ଜରେ ଆଉ ଦୋଳି ଖେଳିଲା ବେଳେ ଇତ୍ୟାଦି, ଏ ସମସ୍ତ କାଲିଠାରୁ ସ୍ୱପ୍ନ ହୋଇଯିବ। ଏବଂ ଆହୁରି କ'ଣ ହେବ ନା, ଯେତେବେଳେ ଗୋଧୂଳି ସମୟରେ ଆଉ ଆପଣ ଫେରୁଥିବେ ହେ କୃଷ୍ଣ, ଆଉ ସେ ସମୟର କଥାଟି ମନେ ପଡ଼ିଯାଉଛି, ଦ୍ୱାରବନ୍ଧ ଧରିକିରି ତୁମେ ତୁମ ଘରକୁ ବା ନନ୍ଦରାଜାଙ୍କ ଘରେ ପ୍ରବେଶ କରିବା ପର୍ଯ୍ୟନ୍ତ, ନିଜ ଘରେ ପ୍ରବେଶ କରିବା ପର୍ଯ୍ୟନ୍ତ ଆମେମାନେ ଦ୍ୱାରବନ୍ଧ ଧରିକିରି ଠିଆ ହୋଇ ତୁମକୁ ଅପଲକ ନେତ୍ରରେ ଚାହିଁ ରହିଥାଉ, ସେ ଦୃଶ୍ୟ ଆଉ କାଲି ଆଉ ମିଳିବନି ଆମକୁ। କିହୁ ନେତ୍ର ପ୍ରାନ୍ତେ ଠାରୁ ଥିବ ନିଧୁବନ କେ କଢ଼ାଇ ନେବ, ଶଶି ଖଣ୍ଡ ଗଣ୍ଡ ଦେଶରେ ଆମ୍ଭର, ଶଶି ଖଣ୍ଡ ଗଣ୍ଡ ଦେଶରେ ଆମ୍ଭର, କେହୁ ପୁଣ ପୁଣ ଚୁମ୍ବ ଦେବ ହେ ମୋହନ। ଆମେ ଯେ ଦ୍ୱାରବନ୍ଧକୁ ଠିଆ ହୋଇକରି ଚାହୁଁଥିବୁ ତୁମେ ଫେରିଲା ବେଳେ ତୁମକୁ ଚାହୁଁଛୁ ତା ନୁହେଁ, ଆମକୁ ତୁମେ ମଧ୍ୟ ଠିକ ଚଲାକ ଲୋକ, ଚତୁର ନାଗର ତୁମେ, ନାଗର ଶିରୋମଣି ତୁମେ, ତେଣୁ ଆମେ ଚାହିଁଲା ବେଳେ ତୁମେ ମଧ୍ୟ ଆମ ଉପରେ ଆଉ ସେମିତି ସ୍ମିତହାସ୍ୟ କରିକିରି ସେଇଭଳି ମଧୁର ଦୃଷ୍ଟିରେ ଆଉ କଟାକ୍ଷରେ ଆମକୁ ମଧ୍ୟ ଚାହୁଁଥିଲ, ଆମେ ଯେମିତି ତୁମକୁ ଚାହୁଁଥିଲୁ ଅଳ୍ପ ଅଳ୍ପ କଟାକ୍ଷ ବାଣରେ ଜର୍ଜରିତ କରୁଥିଲୁ, ଅନୁରୂପ ଭାବରେ ତୁମେ ମଧ୍ୟ ଆମକୁ ସେମିତି କଣେଇ କଣେଇକିରି ଚାହୁଁଥିଲ। ଆଉ ନେତ୍ର ପ୍ରାନ୍ତେ କେ ଠାରୁ ଥିବ, ନିଧୁବନ କେ କଢ଼ାଇ ନେବ, ଏବଂ ସମ୍ମତି ସୂଚକ ଆମ ଠାରୁ କଟାକ୍ଷ, ଆରେ ଆ ସମ୍ମତି ସୂଚକ କଟାକ୍ଷ ଲାଭ କରିଗଲେ କିଏ ଆମକୁ ନିଧୁବନ ବା ଏକାନ୍ତ ସ୍ଥଳକୁ ନେଇଯିବ, ରହସ୍ଥଳ ବା ଏକାନ୍ତ ସ୍ଥଳକୁ କ୍ରୀଡ଼ା କରିବା ପାଇଁ, ରାସକ୍ରୀଡ଼ା ବା କ୍ରୀଡ଼ା ବିଳାସରେ ଆମକୁ ପ୍ରମତ୍ତ କରିବା ପାଇଁ କିଏ ସେ ଆମକୁ ଚତୁରତାର ସହିତ ଆଉ ବୃନ୍ଦାବନକୁ ଡାକି ନେବ ଏକାନ୍ତରେ। ସେ ସମ୍ପର୍କରେ ଆଜ୍ଞା ମୁଁ ଗୋଟିଏ କବିତା ଲେଖିଥିଲି ବହୁତ ଦିନ ତଳେ, ସେଇଥିରୁ ପଦେ କହିଦେଉଛି, ଭଗବାନ କେମିତି ଚତୁର କରିକିରି ଗୋପାଙ୍ଗନାମାନଙ୍କୁ ଆଉ ନିଧୁବନକୁ ବା ନିଧୁବନ କେଳିପୁରକୁ ବା କେଳି ଗୃହକୁ ବୃନ୍ଦାବନର ଯେଉଁ କେଳି କୁଞ୍ଜ ଏଇଠିକି କେମିତି ଡାକି ନେବେ ନା, ରାଧା ଦିନେ କହୁଛନ୍ତି ସେଇଭଳି ଅସୁବିଧାରେ ପଡ଼ିଯାଇଛନ୍ତି। ଲାଜରେ ଗଲି ମୋ ସରି ସହଚରି ଆଜରେ, ଲାଜରେ ଗଲି ମୋ ସରି ସହଚରି ଆଜରେ,
যাহা কলে একান্তরে যাহা কলে একান্তরে ব্রজ দ্বিজ রাজরে লাজরে মু লাজরে সরিগলি কাহিঁকি লাজরে সরিগলে মু সেসব গীতর সব পদ কহুনি আ চতুর্থ পদটি কহুছি কহিলি ছাড় এ থর কহিলি ছাড় এ থর ন শুণিলে সে নাগর কহিলি ছাড় এ থর ন শুণিলে সে নাগর চুম্ব দেলে বার বার চুম্ব দেলে বার বার সে রাগর রাজরে লাজরে গলি মো সরি সহচরি আজরি এটি সেই ঠিক সেই কথা কৌছেন গোপাঙ্গনা মানে শিখণ্ড গণ্ড দেশরে আমর আমার শিখর শশীখণ্ড যে শশী কহিলে চন্দ্র অর্ধচন্দ্র শশীখণ্ড বলে খণ্ড শশী অর্ধচন্দ্র রূপক গণ্ড দেশরে বা গালরে কিয়ে সে বারম্বার নাই করুলে মধ্য বারম্বার কি আজ্ঞা গণ্ড দেশরে চুমা দেব বা চুম্বন দেব আউ কোন হব ভূত ছড়াইব কে রাধাঙ্কু কেউ হরিব দুঃখ বাধাকু কেউ বৃন্দাবতী সঙ্গে বিহরিব বৃন্দাবনে খুঁজিব কাকু হে মোহন ইয়ে হচ্ছে সবু সেই রাস পঞ্চাধ্যায়ীর বিষয় আজ্ঞা বৃন্দাবতীকে দিনে হ্যাঁ যেমি চন্দ্রাবলীকে মধ্য দিনে পানি দিয়ে সেমি বৃন্দাবতী মনে মধ্য জন গোপাঙ্গনা সি নিজক বড় সৌভাগ্যশালী ভাগ্যবতী মনে করুলা যে অন্য অন্যান্য গোপ যুবতী বা গোপরমণী মানক অপেক্ষা সে অধিক মতো ভালো পাওয়া এণু তা কাঁধে বসাইকি মধ্যে থাকে নিয়ে যাই ভাগবতের কথা বর্ণনা করা হয়েছে তেমন মু খালি সূচনা ক্রমে আপনার কহিলি যে বৃন্দাবতীকে সঙ্গে কে বৃন্দাবতী সঙ্গে বিহরিব এবং বৃন্দা আমি বৃন্দাবনকে যেত আপনার এই বৃন্দাবতীকে যেত আপনার নিয়ে অন্তর্ধান হয়ে যাই সমস্তে আমি হাওড়ি খাইকি খোঁজলু ইয়ারে বৃন্দাবতী গলা কুয়াড়ে শ্রীকৃষ্ণ গলি কুয়াড়ে এই কুঞ্জরু সেই কুঞ্জ সেই অষ্টকুঞ্জ সখী মানে সব খোঁজিছু আমি এই যে অবস্থা আউ হবনি আউ ভাগ্যের আসবনি আউ কোন রাধাঙ্কু কি আউ ভূত ছড়াইব থরে রাধাঙ্কু ভূত লগাই দিয়েছিল সি আরে যে লগাইছি ভূত সে হি চড়াউছি তেমন ভগবান শ্রীকৃষ্ণ রাধাকে ভূত লাগিছে বলে কহিলেন নাই নাই ই গোপপুরের বশীকরণ বিদ্যা বা গুণিয়া এমনি কে না সে বিদ্যা জাঁছি এ কী ভগবান রাধাঙ্কু যে ভূত লগাইছে আজ্ঞা সে ছড়াইলে আর রাধাঙ্কর ভূত ছড়াউছেন মানে আপনার অনুমান করতু অবস্থা কোণ হইতো তেমন সেই ভগবান শ্রীকৃষ্ণ যে সবু হি করে পাঁতি আজ যেতবে মথুরা পড়ে যাচ্ছেন সবু গোপাঙ্গনা মানুষ ছাড়িকি চন্দ্রাবলী রাধা আৃন্দাবতী এবং এ সমস্ত ছাড়িকি যেতবে পড়ুচ্ছেন ষোড়শহস্র গোপাঙ্গনা আজ্ঞা আসতে একাশ্বরের সমস্বরের ঠিয়া হয়েকি বিকল ভাবে নিজ নিজের ভাবনা ব্যক্ত করেছেন চমৎকার ভাষার আউ কোণ হয়েছে কেড়ি কদম্ব কেহি বঞ্চিব তুম্ভ বিহুনে প্রাণ মুঞ্চিব যম বহেণী যমুনাজি ঠারু ক্রুশ হই সে দূরে ঘুঞ্চিব হে মোহন আর নিজ নিজ কথা কহিলে তাপরে গোপপুরের অবস্থা এবং যমুনার অবস্থা বৃন্দাবনের থাক কদম বৃক্ষ কথা মধ্য গোপাঙ্গনা মানে আজ্ঞা বা ভক্ত কবি মনকু আনিছেন আরে কালিঠার বৃন্দাবন গোপ বৃন্দাবন শূন্য হয়ে যাব বৃন্দাবন বা বৃন্দারণ্য সেটিকে আর কে গোটিয়ে গোড় পকাইবে আর কাই না তুমি তো না কে কাই যাব এবং সে কদম গছ মধ্য ঝুড়ি হব যু কদম্ব গছ তুলে ত্রিভঙ্গ ছন্দে বংশী বাজন কদম্ব বনে বংশী বাজিলারে রাধা দম্ভ শিখরি ভাজিলারে গোপালকৃষ্ণ লিখিছেন আজ্ঞা কদম্ব বনে বংশী বাজিলারে রাধা দম্ভ শিখরি ভাজিলা তাহলে কদম্ব বনরে যেত বংশী ত্রিভঙ্গ ছন্দে সম্মোহন বংশী বাদন করতে রাধা ও ধৈর্য ধরিকি আজ্ঞা রইপারতে শাশু শ্বশুর লাজ পতি পিতা কূল জলধি করি চৌল লাজ পতি পিতা কূল জলধি যাতে হিন্দি
ସମସ୍ତ ସମୁଦ୍ରକୁ ଯେମିତି ପାନ କରିଦେଇଛନ୍ତି ଅଗସ୍ତି, ସେଭଳି ଲାଜପତି ପିତା ରୂପକ ଜଳଧିକୁ ଯିଏ ପାନ କରିଦେଇଛି କେବଳ ଶ୍ୟାମ ପାଇଁ, ଲାଜପତି ପିତା କୂଳ ଜଳଧି କରି ଚଉଳ ପ୍ରୀତି ଲାଗି ରାଧା ତନୁ ଦେଇଛି ବିକି ଶ୍ୟାମଳ ନିର୍ମଳ ଜଳଧର ଛବିକି। ତାହେଲେ କଦମ୍ବ ମନରେ ଯେତେବେଳେ ବଂଶୀବାଦନ ହୁଏ, ସେଇ ରାଧା ପ୍ରୀତି ଲାଗି ପ୍ରାଣ ବିକିକିରି ପଳେଇ ଯାଆନ୍ତି, ସମସ୍ତଙ୍କୁ ପରିତ୍ୟାଗ ଘଟି, ସମସ୍ତେ ଗୁରୁ ଗୁରୁଜନ ଗଞ୍ଜଣା ଇତ୍ୟାଦି କିଛି ଆଉ ନାହିଁ, ଗୁରୁ ଗୌରବ ବାରି ନ ପାରନ୍ତି, ଏହିସବୁ ଅବସ୍ଥା ସେତେବେଳେ ହେଇଯାଏ, ବିଭ୍ରମ ଅବସ୍ଥା। ତେଣୁ ଏହିସବୁ କ'ଣ ଆଉ କୁଆଡ଼ୁ ଆସିବ? ତେଣୁ କଦମ୍ବ ଗଛ ଯିଏ ସାକ୍ଷୀ ସିଏ ମଧ୍ୟ ଆଜ୍ଞା ଝୁରିବ, ଆଉ ସେ ମରି ଆମେ ଭାବୁଛୁ ସିଏ ମଧ୍ୟ ଆପଣଙ୍କୁ ଝୁରି ଝୁରି ମରିଯିବ। କଦମ୍ବ ଗଛ କେହି ବଞ୍ଚିବ ତୁମ୍ଭ ବିହୁନେ ପ୍ରାଣ ମୁଞ୍ଚିବ, ପ୍ରାଣ ପରିତ୍ୟାଗ ଛାଡ଼ିଦେବ। ଆଉ ଯମ ବହିଣୀ, ଯମ ଯେ ଯମଙ୍କର ସୂର୍ଯ୍ୟଙ୍କର ଗୋଟିଏ ଝିଅ ନାଁ ହେଉଛି ଯମୁନା, ଆଉ ପୁଅ ନାଁ ହେଉଛି ଯମ, ଅର୍ଥାତ୍ ସୂର୍ଯ୍ୟଙ୍କର ଯମ ଆଉ ଯମୁନା ପୁଅ ଝିଅ। ତେଣୁ ଯମ ବହିଣୀ ବୋଲି କହିଲେ ଯମର ଭଗ୍ନୀ ଯମୁନାଟି କାଲି ଶୁଖିଯିବି, ଆସ୍ତେ ଆସ୍ତେ ଘୁଞ୍ଚିଯିବ, ତା'ର ଜଳଧାରା କ୍ଷୀଣ ହୋଇଯିବ, ସେ ଯମୁନା ସହିତ ଯେମିତି ସିଏ ବି କାନ୍ଦୁଛି, ତେଣୁ ସେ ଯମୁନା ବି ଘୁଞ୍ଚିଯିବ। କାହିଁକିନା ତା'ର ଆଉ କାଲି କିଏ ଯମୁନା ତଟକୁ ଆଜ୍ଞା ପାଣି ପାଇଁ ଯିବ? ଆଉ ଯିବେନି। କାହିଁକି ନା ଯେମିତି ସେଇ ଗୋପାଳକୃଷ୍ଣ ହିଁ ଲେଖିଛନ୍ତି, ସବୁ ପରବର୍ତ୍ତୀ କବିମାନଙ୍କ ଉପରେ ଏସବୁ ମଥୁରା ମଙ୍ଗଳ ଇତ୍ୟାଦି କାବ୍ୟ ଏତେ ମାତ୍ରାରେ ଆଜ୍ଞା ପଡ଼ିଛି ଯେ ବୈଷ୍ଣବ କବିମାନେ ପ୍ରଭାବିତ ହୋଇଛନ୍ତି। ଗୋପାଳକୃଷ୍ଣ ଏମିତି ମଧ୍ୟ ଲେଖିଛନ୍ତି ଯେ ଆଉ ଯମୁନାକୁ କିଏ କାହିଁକି ଯିବ, ନା କେମିତି ଯାଉଥିଲେ ଯମୁନାକୁ କାହିଁକି ଯାଉଥିଲେ? ନା କବି ଲେଖିଛନ୍ତି, ଜଳ ଆଣି ଯାଇ କାଲି, ଜଳ ଆଣି ଯାଇ କାଲି, କଳିନ୍ଦ ସୂତାକୁ ରେ ଜଳ ଆଣି ଯାଇ କାଲି, କଳିନ୍ଦ ସୂତାକୁ ଫଳ ପାଇଲି ଅନାଇରେ ସଙ୍ଗାତ। କଦମ୍ବ ମୂଳକୁ ରେ କଦମ୍ବ ମୂଳକୁ, ମୁଁ ଆଉ ବିଶେଷ କହୁନି, ସେଇ କଦମ୍ବ କଥା ପଡ଼ିବାରୁ ମନେ ପଡ଼ିଗଲା ମୋର। ତେଣୁ ଏଇଭଳି ଭାବରେ ରାଧା ଗୋପାଙ୍ଗନାମାନେ ଚନ୍ଦ୍ରାବଳୀ ବୃନ୍ଦାବତୀ କିଏ ଆଉ ଯମୁନାକୁ ଯିବେନି, ତେଣୁ ଯମୁନା ମନ ଦୁଃଖରେ ଆଜ୍ଞା ସତେ ଯେମିତି କ୍ଷୀଣ ହୋଇଯିବ। ଆଉ ପରସ୍ପର ଆର ଭାବ ଆଦାନ ପ୍ରଦାନ ହେଲେ ମୁହଁଟି ହସ ହସ ହେବ, ଆଉ କେହି ଯେତେବେଳେ ଯିବେନି, ଆପଣ ହେ ଭଗବାନ ହେ ଶ୍ରୀକୃଷ୍ଣ ତୁମେ ତ ପଳେଇବ, ଆମେ ଆଉ ଯିବୁନି। ତେଣୁ ଯମୁନା ଜଳ ମଧ୍ୟ କାଲିଠାରୁ ଆସ୍ତେ ଆସ୍ତେ ଯେତିକି ପ୍ରବାହିତ ହେଉଥିଲା ଯେଉଁଠି କୂଳରେ ଲାଗିକିରି, ସେ କୂଳରୁ କ୍ରମଶଃ କ୍ଷୀଣ ହୋଇକିରି ଘୁଞ୍ଚିଯିବ। ସ୍ରୋତ ତାର ଆଉ କ'ଣ ହେବ? ଖଗ ମୃଗ ମହି ରୁହ ମାନେ ପ୍ରାଣ ହାରିବେ ତୁମ୍ଭ ବିହୁନେ। ଖଗ ମୃଗ ମହି ରୁହ ଯେ ବୃକ୍ଷ, ବୃନ୍ଦାବନରେ ଯେଉଁ ପଶୁପକ୍ଷୀ ବୃକ୍ଷ ଏ ସମସ୍ତେ ଶୁଣୁଥିଲେ, ସମୋହର ବଂଶୀ ଏସବୁ ଦେଖୁଥିଲେ, ରାଧା ଏଇ ଗୋପାଙ୍ଗନାମାନଙ୍କର ପ୍ରେମ ଏବଂ ରାସ ଇତ୍ୟାଦି ସମସ୍ତେ ସବୁ ଯେଉଁମାନେ ମୁଖ ସାକ୍ଷୀ ଥିଲେ ଆନନ୍ଦ ଅନୁଭବ କରୁଥିଲେ, ସେମାନେ ବି ଆନନ୍ଦ ଅନୁଭବ କରୁଥିଲେ। ତେଣୁ କାଲିଠାରୁ ଏସବୁ ବୃନ୍ଦାବନ ସମଗ୍ର ବୃନ୍ଦାବନ ସ୍ତବ୍ଧ ହୋଇଯିବ, ଶୂନଶାନ ହୋଇଯିବ, ଖଗ ମୃଗ ପକ୍ଷୀମାନେ ମଧ୍ୟ ଆପଣଙ୍କୁ ଝୁରି ହେବେ। ଆଉ କ'ଣ ହେବ? ଗୋପ ଭୁବନ ଅସୁନ୍ଦର ଦିଶିବ, କାନ୍ତ ନଥିଲେ ନାରୀ ଯେ ଶୁଣ, କାନ୍ତ ନଥିଲେ ନାରୀ, ହଁ ପୁରୁଷଟି ନଥିଲେ ବା ନାରୀଟି ଯେମିତି ଦେଖାଯାଏ ଆଉ ତାକୁ ଭଲ ଲାଗେନି, ସେଇଭଳି ଯାହାର ସ୍ୱାମୀ ବିଦେଶକୁ ସବୁବେଳେ ଯାଇକି ରହିଛି, ଦେଶାନ୍ତର ରହିଛି, ସେ ସ୍ତ୍ରୀଟି ଭଲ ଲାଗେ କି? ସେ ଯେମିତି ମନ ବିରସରେ ବସିଥାଏ, ସେଇଭଳି ଏ ଗୋପ ଭୁବନ ବା ଗୋପନଗର କାଲି ଶ୍ରୀହୀନ ହୋଇଯିବ। ଯେମିତି କବି ଗୋଟିଏ ତୁଳନା ଦେଇଛନ୍ତି, କାନ୍ତ ବିହୀନେ କାନ୍ତା ବା ନାରୀ ଯେମିତି ଦେଖାଯାଏ ଅସୁନ୍ଦର। ଆଉ କ'ଣ ହେବ ଆଜ୍ଞା? ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନ ଚିନ୍ତା ହେବ ଗରୁ, ଗାଢ଼ ପିରତି କି ବାଡ଼ ହେଲା କଂସ। ଦେଖନ୍ତୁ କେଡ଼େ ସୁନ୍ଦର ଶବ୍ଦ ବସେଇଛି, ଗାଢ଼ ପିରତି କି ବାଡ଼ ହେଲା କଂସଦୂତ। କଂସଦୂତ ଯେ ଅକ୍ରୂର, ଆମର ଏ ପ୍ରେମ ଆଉ ସହିପାରିଲାନି, ତେଣୁ ଗାଢ଼ ପିରତି ନିବିଡ଼, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପାଙ୍ଗନାମାନଙ୍କର ଯେଉଁ ନିବିଡ଼ ପ୍ରେମ ସମ୍ପର୍କକୁ ଏ ଅକ୍ରୂର ଆଉ କଂସର ଦୂତ, ଅକ୍ରୂର ତା ନାଁ ତ ସହଜେ ଅକ୍ରୂର, କ୍ରୂର ତା ଅକ୍ରୂର ହେଲେ କ'ଣ ହେଲା, ଏଇଟା ଦେଖିବାକୁ ଅକ୍ରୂର ନାଁଟି ସିନା ଅକ୍ରୂର, ଇଏ ହେଉଛି କ୍ରୂର, ଅର୍ଥାତ୍ ସିଏ ଆମର ଭଲକୁ ବା ଆମର ପ୍ରେମକୁ ସହିପାରିଲାନି, ଯାହାଫଳରେ ଆମର ଚିନ୍ତା ବଢ଼େଇଦେବ ସିଏ, ଆଉ ଆମେ ଜାଣିସାରିଲୁଣି। ଆଉ କ'ଣ ହେଇଛି? କାହା ସଙ୍ଗରେ
ଫଗୁ ଖେଳିବୁ କାହା କଥାକୁ କର୍ଣ୍ଣ ଡେରିବୁ କାହା ପାଇଁ ରତ୍ନ ପଲଙ୍କ ପକାଇ ଆସିବାକୁ ଚାହିଁଥିବୁ ହେ ମୋହନ କାହା ସାଙ୍ଗରେ ଫଗୁ ବୃନ୍ଦାବନରେ ଯମୁନା ତୀରରେ ଆଉ ଯେଉଁ ଫଗୁ ଖେଳ ହୁଏ ଅବିର ପିଚକାରୀ ଫଗୁ ଏସବୁ ମଧ୍ୟ ଖେଳନ୍ତି ସେମାନେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଆଉ କାଲିଠୁ ପଲଙ୍କ ପକାଇକିରି ଶଯ୍ୟା ପକାଇ ଦିଅନ୍ତି ସୁକୋମଳ ପୁଷ୍ପ ବିଞ୍ଛି ଦିଅନ୍ତି ଏସବୁ ଆଉ କାଲି କାହା ପାଇଁ ହେବ ଆଉ ତୁମେ ଥିବାରୁ ସିନା ସେଗୁଡ଼ିକ ଆମକୁ ଆନନ୍ଦ ଦେଉଥିଲା ଆମେ ଶ୍ରମ କରିକିରି ସୁନ୍ଦର ସେଜଟିଏ ସଜାଉଥିଲୁ ଫୁଲଗୁଡ଼ିକ ସୁନ୍ଦର କରୁଥିଲୁ ଏଗୁଡ଼ିକ କାଲିଠୁ ସବୁ ମ୍ଳାନ ହୋଇଯିବ ମଳିନ ହୋଇଯିବ ଆଉ ଶୂନ୍ୟ ହୋଇଯିବ କାହା ମୁଖରେ ଦେବୁ ତାମ୍ବୁଳ କାହା ନୟନେ ଦେବୁ କଜ୍ଜଳ କାହା ଆଖିରେ ଆମେ ଟିକିଏ କଳା ଦେଇଦେବୁ କାହା ପାଟିରେ ତାମ୍ବୁଳ ଅର୍ଥାତ୍ ବିଡ଼ିଆ ପାନ ଦେଇଦେବୁ ଖଣ୍ଡି ଖାଇବାକୁ ପାନ ଆଉ କାହା ସୁଚାରୁ ଚିକୁର ବେଣି କାହାର ଆପଣଙ୍କର ଚୂର୍ଣ୍ଣ କୁନ୍ତଳକୁ ସୁନ୍ଦର ଭାବରେ କେଶକୁ ସଜେଇ ଦେବୁ ଆଉ ଆଉ ଜୁଡ଼ା ବାନ୍ଧିଦେବୁ ଜୁଡ଼ାରେ ଫୁଲ ଦେଇଦେବୁ ଏସବୁ ଏସବୁ ସବୁ ଗୋପାଙ୍ଗଣା ମାନେ ଦେଖିଲେ ଯେ ଆଉ କାଲିଠାରୁ ଆମକୁ ଆଉ ଇଏ ମିଳିବନି ସେ ମନରେ ଭାବିସାରିଲେଣି ଭଗବାନ ଶ୍ରୀକୃଷ୍ଣ ମଥୁରା ଯାଉଛନ୍ତି ତ ଯାଉଛନ୍ତି ଆଉ ଏସବୁ ସୁଖରୁ ଆମକୁ ବଞ୍ଚିତ କରି ଚିରଦିନ ପାଇଁ ପଳାଇ ଯାଉଛନ୍ତି ଏ ଦିନେ ଦୁଇ ଦିନ ବା ଦୁଇ ଚାରି ଦିନ କଥା ଯେଉଁ କହିଛନ୍ତି ତାହା ନୁହେଁ ଆଉ କ'ଣ ହେଇଛି ତୁଲ୍ୟ ବୟସ ବାଳକ ମେଳେ ଖେଳୁଥିବ କେ ଯମୁନା କୂଳେ କାହାକୁ ଦେଖିବା ପାଇଁ ଗୋପ ଗୋଇ ଜଳ ନିମନ୍ତେ ଚଳିବୁ ମେଳେ ହେ ମୋହନ ତୁଲ୍ୟ ବା ସମବୟସୀ ବାଳକମାନଙ୍କ ସହିତ ଗୋପ ଯୁବକମାନଙ୍କ ବା ଗୋପ ବାଳକମାନଙ୍କ ସହିତ କିଏ ଆଉ ଖେଳିବ ଖେଳୁଥିବ ଯମୁନା ତୀରରେ ଆଉ କାହାକୁ ଦେଖିବା ପାଇଁ ଗୋପ ଯୁବତୀମାନେ ଆମେ ସମସ୍ତେ ମେଳ ହୋଇକରି ବାହାନା କରି ଛଳନା କରିକିରି ଘରେ ପାଣି ଥିଲେ ବି ନାଇଁ ନାଇଁ କିଛି ପାଣି ନାହିଁ ଆମେ ଆଣିଲୁ ଗରାଟା ମାଠିଆଟା ଧରିକିରି ପରସ୍ପର କଥାବାର୍ତ୍ତା ହୋଇକରି ଡାକଡୁକି ହୋଇକରି ମେଳ ହୋଇକରି ଆମେ ପଳାଇ ଯାଉ ଘରେ ପାଣି ଯେତେ ଥାଉ ପଛକେ ଆଉ ଘରେ କିଛି ପାଣି ନାହିଁ ତ ଆଉ ଘେନି ଆଣିବା ଏଇ ଏଇ ଭାବନା ଆଉ କାଲିଠାରୁ ମଧ୍ୟ ଆମ ହୃଦୟରେ ଜାଗ୍ରତ ହେବନି କିଏ କାହିଁକି ଆଉ ଯମୁନାକୁ ଯିବ ଆଉ କ'ଣ ହେଇଛି କଥା ନ କହ କାହିଁକି ହରି ଅକ୍ରୁର କି ବଳେ ନେବ ଧରି ଘେନିବୁ ଜୀବନ ଭାଙ୍ଗିବୁ ତା ଜାନ ତା ଜୀବନ ନେଇଯିବୁ ଆମେ ତୁମେ କାହିଁକି ଆମକୁ କିଛି କହୁନ ଆମେ ଏତେ କଥା କହିଲୁଣି ପଦେ ତୁମେ ଆମେ କହୁନ ଏ ଅକ୍ରୁର ସବୁଠୁ ବଦମାସ ଏହାର ରଥକୁ ଆମେ ଭାଙ୍ଗିଦେବୁ ତା'ର ଜାନ ଅକ୍ରୁରକୁ ଜୀବନରେ ମାରିଦେବୁ ଆମେ ଏବଂ କଥା ରହିଥାଉ ତିନି ପୁରେ ଏ ଯୁଗ ଯୁଗକୁ ଏ କଥା ରହିଥାଉ ଯେ ଆଉ ଶ୍ରୀକୃଷ୍ଣଙ୍କୁ ନେଇଯାଉଥିବାରୁ ଗୋପାଙ୍ଗନାମାନେ ଅକ୍ରୁରକୁ ମାରିଦେଲେ ଏବଂ ତା ରଥ ମଧ୍ୟ ଭାଙ୍ଗିଦେଲେ ଆଉ କ'ଣ ହେଇଛି ନା ତୁ ଶୁଣନ୍ତି ଶୁଣି ବୋଲନ୍ତି ଗୋକୁଳ ବନ୍ଧୁ ଦୁଃଖ ନ କର ଗୋ ବ୍ରଜ ବିଧୁ ତୁମ୍ଭ ପ୍ରସନ୍ନେ ଯାତ୍ରା ଦେଖି ଆସିବୁ ହରି ରଖିବେ ସର୍ବ ଆପଦ ତୁମେ ଚିନ୍ତା କରନି ତୁମେ ଆନନ୍ଦ ମନରେ ଟିକେ ଥାଅ କିଛି ଚିନ୍ତା କରନି ଆଉ ଭଗବାନ ଏସବୁର ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ତୁମେ ପ୍ରସନ୍ନ ବଦନରେ ଥାଅ ଭଗବାନଙ୍କ ଦୟାରୁ ଆମେ ଦୁଇ ଚାରି ଦିନ ଯାତ୍ରା ଦେଖିକିରି ହେ ବ୍ରଜବଧୁ ଗୋକୁଳ ବନ୍ଧୁ ତୁମେ ଆଉ ଦୁଃଖ କରନି ରହିଥାଅ ଏବଂ ପରି ଉପସଂହାରରେ କବି ପୁଣି କହୁଛନ୍ତି ନନ୍ଦରାଣୀ କରନ୍ତି ରୋଦନ କୂଳେ ଧରିଣ ନିଜ ନନ୍ଦନ ଚରଣ ଧରି ଭକ୍ତ ଦାସ କାନ୍ଦଇ ବେଢ଼ି କାନ୍ଦନ୍ତି ସକଳ ଜନ ଓହୋ ସେ ଦେଖନ୍ତୁ ଉପସଂହାର ଟିକେ ଚମତ୍କାର କରିଛନ୍ତି ନନ୍ଦରାଣୀ କାନ୍ଦନ୍ତି ଯେତେବେଳେ ରଥ ଗାଡ଼ି ଗଡ଼ୁଛି ମୁଁ କହୁଛି ରଥ ଯେତେବେଳେ ଗଡ଼ୁଛି ପାଦେ ପାଦେ ହଁ ଆଜ୍ଞା ନନ୍ଦରାଣୀ କାନ୍ଦୁଛନ୍ତି ଏବଂ କୋଳେ ଧରିଣ ନିଜ ନନ୍ଦନକୁ ଟିକେ ଆଲିଙ୍ଗନ କରିକିରି ଆଉ ହେଉଥିବ ଦେଖି ଆଉ ସେ ସହ ଆଲିଙ୍ଗନ ଏଇଟା କୋଳରେ ଧରିକିରି ଆଉ ଗାଢ ଚୁମ୍ବନ ଦେଇକିରି ନନ୍ଦରାଣୀ କାନ୍ଦୁଛନ୍ତି ଗୋପାଙ୍ଗନାମାନେ କାନ୍ଦୁଛନ୍ତି ଗୋପ ବାଳକମାନେ କାନ୍ଦୁଛନ୍ତି ଏବଂ ପରିଶେଷରେ କବି ଭକ୍ତ ଚରଣ ଦାସ ମଧ୍ୟ ଏସବୁ ବର୍ଣ୍ଣନା କରିବାର ଯେଉଁ କବି ସେ ମଧ୍ୟ ନିଜ ଆଖିରୁ ଲୁହ ଗଡ଼େଇ ଦେଉଛନ୍ତି ଭଗବାନଙ୍କ ପାଇଁ ଆଉ ବେଢ଼ି କାନ୍ଦନ୍ତି ସକଳ ଜନ ଏବଂ କେବଳ ନୁହେଁ ଜଗତର ଯେତେ ସମସ୍ତେ ଲୋକ ଏ କଥା ଶୁଣିକିରି ମଥୁରା ମଙ୍ଗଳର ପଞ୍ଚମ ଚାନ୍ଦକୁ ଆଜ୍ଞା ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ନମସ୍କାର